ଶରୀରରେ ବଢ଼ି ଚାଲିଛି ଅଜଣା ରୋଗ, ସରି ସରି ଯାଉଛି ଶରୀରର ହାତ ଓ ଗୋଡ଼ର ଅଙ୍ଗୁଳି, ଶରୀରର ଅନେକ କ୍ଷତ ବିକ୍ଷତ ଶୁଖିବାରେ ନାହିଁ ନେଉନି। ଅନେକ ସ୍ଥାନରେ ରହିଛି ଧଳା ଧଳା ଚିହ୍ନ, ଯାହାକୁ ନେଇ ଚିନ୍ତାରେ ପରିବାର। ମାଲକାନଗିରି ଜିଲ୍ଲା କାମ୍ପାଡ଼ା ପଞ୍ଚାୟତ ମାର୍କେଲଗୁଡ଼ା ଗାଁରୁ ଆସିଛି ହୃଦୟ ବିଦାରକ ଦୃଶ୍ୟ। ମାର୍କେଲଗୁଡ଼ା ଗାଁର 4 ବର୍ଷର ଶିଶୁ ଶିବା ମାଡକାନ ପୁଅର ଏଭଳି ଅବସ୍ଥା ପାଇ ଭାଙ୍ଗି ପଡ଼ିଛନ୍ତି ବାପା ଭୀମ ମାଡକାନ ଓ ମା ଦେବେ ମାଡକାନ। ପୁଅର କେମିତି କରିବେ ଚିକିତ୍ସା, ତାକୁ ନେଇ ଚିନ୍ତାରେ ପରିବାର ଲୋକେ। ଆସିଥିଲା ସେମିତିଆ ରୋଗ ପାଇଁ ଆକା, ଟିକେ ବି କମୁ ନାହିଁ କିଛି ନାହିଁ। ନେଇଥିଲି କଟକରୁ ବି ସେଠି ବି ଫେରାଇ ଦେଲେ, ସେ ପଇସା ପତ୍ର ଆକା କହିଲା ପାଇଁ ଆକା ମୁଁ ପଇସା ନାହିଁ ବୋଲି ଆସିଲି। ସେ ବହୁତ ଲୋକ ଏମିତି ଆସିକରି ଦେଖିଛନ୍ତି ନେଉଛନ୍ତି, ଟିକେ ବି କମୁ ନାହିଁ, ଔଷଧ ପତ୍ର ଦେଉଛନ୍ତି ଟିକେ ବି ହେଉନାହିଁ। ପୁଅର ଅଜଣା ରୋଗର ଚିକିତ୍ସା ପାଇଁ ଖଟିଖିଆ ପରିବାର ଟଙ୍କା କେଉଁଠୁ ଆଣିବେ? ପୁଅର ଚିକିତ୍ସା ପାଇଁ କଟକରୁ ଆରମ୍ଭ କରି ଅନେକ ଜାଗାକୁ ଯାଇଥିଲେ ମଧ୍ୟ କୌଣସି ଚିକିତ୍ସା ହୋଇପାରୁନାହିଁ। ତଥାପି ଆଶା ହରାଇ ନାହାନ୍ତି ଶିବାଙ୍କ ବାପା ମା। ପୁଅର ଭଲ ଚିକିତ୍ସା ପାଇଁ ସଞ୍ଚୟ କରୁଛନ୍ତି ଟଙ୍କା। ମାଡକାନି କ'ଣ ତାର ପୁରା ପିଲା ଜନ୍ମ ହେଇକି ଆଜି ପାଖାପାଖି 5-6 ବର୍ଷ ହେଇଯିବ, ବୋଧେ 4-5 ବର୍ଷ ହେଇଯିବ। ସେ ପିଲାଟାର ଜନ୍ମର ତାକୁ ଗୋଟେ ଛଉ ରୋଗ ବୋଲି ହେଇଛି। ଛଉ ରୋଗରୁ କ'ଣ ତାର ଗୋଟେ ମାନେ ଯେଉଁଠି ଛଉ ଅଛି ସେଟା ଘା ଭଳିଆ ହେଇଯାଉଛି, ସେଟା ଚର୍ମ ସବୁ ବାହାରି ପଡ଼ୁଛି। ଆଉ ଧୀରେ ଧୀରେ ଦେଖିବାକୁ ମିଳୁଛି ଏବେ ତାର ହାତର ଆଙ୍ଗୁଳି ପାଦର ଆଙ୍ଗୁଳି ସବୁ ସାନ ସାନ ହେଇଯାଉଛି। ତାକୁ ମଝିରେ ମାଲକାନଗିରି ଆମର ଯେଉଁ ଜିଲ୍ଲା ହସ୍ପିଟାଲ ଥିଲା ସେଠି ନିଆଯାଇଥିଲା। ସେଠି ଡକ୍ଟରମାନେ ଜାଣିପାରୁନାହାନ୍ତି ଯେ ତାଙ୍କର କ'ଣ ହେଲା କ'ଣ ନହେଲା। ଏବେ ଆମେ ଚାହୁଁଛୁ ସରକାର ତରଫରୁ ତାକୁ ଧ୍ୟାନ ଦିଆ ଟିକେ ଦିଆଯାଉ, ଆଉ ତା'ର ସୁଚିକିତ୍ସା ଟିକେ ତା'ର ବନ୍ଦୋବସ୍ତ ସରକାର କଲେ ଗାଁ ଲୋକ ଟିକେ ବାସିଏ ଯେଉଁ ପିଲାର ବାପା ମା' ତାକୁ ଉପକୃତ ହେଇଥାନ୍ତେ। ଆଉ ଏମିତି ମୁଁ ତ 3-4 ବର୍ଷରୁ ଦେଖୁଛି ପିଲା ପାଇଁ ଡକ୍ଟରମାନେ ଆସୁଛନ୍ତି ଦେଖୁଛନ୍ତି, ଆଉ ନେବା କଥା କହୁଛନ୍ତି, ଏମାନେ ବି ନେଉଛନ୍ତି, କିନ୍ତୁ ପିଲାର ରୋଗ ଟିକେ ବି କମୁ ନାହିଁ। ଆଉ ଏମିତି ବହୁତ ଭିଡ଼ିଓମାନେ ଆସୁଛନ୍ତି, ଏମିତି ଅନ୍ୟ ଅନ୍ୟ ଲୋକ ବି ଆସୁଛନ୍ତି ସରକାର ତରଫରୁ, କିନ୍ତୁ ଦେଖୁଛନ୍ତି ନେଉଛନ୍ତି ଔଷଧ ଦେଉଛନ୍ତି, କିନ୍ତୁ ପିଲାର ରୋଗ କମୁ ନାହିଁ। ତେଣୁ ମୁଁ ସାଏ ଗ୍ରାମବାସିତା ଅନୁସାରେ ପିଲାକୁ ଟିକେ ସରକାର ସାହାଯ୍ୟ କରି ଟିକେ ଭଲ ମେଡ଼ିକାଲରେ ନେଇକି ଠିକ୍ କରିଥିଲେ ଭଲ ହେଇଥାନ୍ତା। ପ୍ରଶାସନିକ ସ୍ତରରେ ଏମ୍ଓ ଇନଚାର୍ଜ କୋରଖୁଣ୍ଡା ତାଙ୍କୁ କନସଲ୍ଟ କରିବୁ, ଏବଂ ଯଦି ତାହା ଏଠାରେ ଭଲ ହୋଇନପାରିବ ତେବେ ଆମେ ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ ରେଫର କରି ତାକୁ ଶୀଘ୍ର ଭଲ କରିବାକୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବୁ। ଶିଶୁ କଲ୍ୟାଣ ଓ ଶିଶୁ ବିକାଶ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି, କିନ୍ତୁ ଅସହାୟ ଶିବାଙ୍କ ଭଳି ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା, ଯାହା ସ୍ୱାଭିମାନ ଅଞ୍ଚଳରୁ ଦେଖିବାକୁ ମିଳିଛି। କଥାରେ ଅଛି, ନିରନ୍ତର ଚେଷ୍ଟା ଓ ନିଜ ଉପରେ ଭରସା ରଖୁଥିବା ବ୍ୟକ୍ତି ଜୀବନରେ କେବେ ଅସଫଳ ହୁଏ ନାହିଁ। କିନ୍ତୁ ଆଜି ଶିବାଙ୍କର ବାପା ମା' ଜୀବନରେ ଚେଷ୍ଟା କରିଛନ୍ତି କିନ୍ତୁ ଅସଫଳ ହୋଇଛନ୍ତି, କିନ୍ତୁ ନିଜ ଉପରେ ଭରସା ରଖିଛନ୍ତି ଯେ ସରକାର ତାଙ୍କ ପୁଅର ଚିକିତ୍ସା କରାଇବେ, ତାଙ୍କୁ ଭଲ କରି ଘରକୁ ଫେରାଇ ଆଣିବେ। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।